ହାଇ, ଆଜି ତ ସ୍କୁଲ ଛୁଟି ଅଛି। ଏପଟେ ତାଙ୍କର କ'ଣ ଗୌରୀ ଗଣେଶା କରୁଛନ୍ତି କାଲି ଗଣେଶ ପୂଜା ପାଇଁକି। ଆମେ ସବୁ ସନ୍ଧ୍ୟାବେଳେ ଭାବିଛୁ ମା ଛୁଆ ଯାଇକି ଆଣିକି ଆସିବୁ, ଗଣେଶା କିଣିକି ଆଣିବୁ। ଆମର ତ ଗଣେଶ ପୂଜା କରାହୁଏ ଓଡ଼ିଶାରେ। ତ ହଜବେଣ୍ଡଙ୍କର ଆଜି ଅଫିସ୍ ଥିଲା, ତାଙ୍କ ପାଇଁ କ'ଣ ଖାଇବାକୁ ଦେଇଥିଲି, କିନ୍ତୁ ସିଏ ଯେମିତି ହେଲେ ଟିକେ ଭାତ ଛାଡ଼ିକି ଯିବେ ଚଣ୍ଡାବଳି, ନହେଲେ ଥାଳିଟା ମନ ଦୁଃଖ କରିବ ନା, ମୋତେ ଛାଡ଼ିକି ଗଲ, ତରକାରୀଟା ଟିକେ ଛଡ଼ା ହେଇଛି। ଭାତଟା ଯେମିତି ହେଲେ ତାଙ୍କର ଟିକେ ଛଡ଼ା ହେବ, ନହେଲେ ଥାଳିଟା ମନ ଦୁଃଖ ହେବନି। ଆରେ, ଥାଳିରେ ତ କିଛି ନାହିଁ, ସବୁ ଖାଇଦେଲେ, ଥାଳି ମନ ଦୁଃଖ କରିବ ନା। ତ ସେଥିପାଇଁ ମୁଁ କହିଲି, ମୋର ତ ଆଜି ବାଲି ତୃତୀୟା, ତ ମୁଁ କିଛି ଖାଇବିନି। ତ ଏମାନଙ୍କ ପାଇଁକି ଆଜି ସକାଳେ ଆଳୁ ଭଜା, ଭାତ ଆଉ ଘାଣ୍ଟ ତରକାରୀ କରିଦେଇଥିଲି। ତ ଏମାନେ ସବୁ ଖାଇଦେବେ। ଆଉ ପିଲାମାନେ ସେମାନେ ପୁଣି ଗୁଲାବଜାମୁନ କ'ଣ ପୁଅ ଏଠି ଆମର ଖୋଲିଥିଲା, କହିଲା ମୋତେ ଦେ। ତାକୁ ଦେଇଥିଲି ସେଠି, ଦୁଇଟା ତିନିଟା ଦେଇଥିଲି, ସେ ଟିକେ ଖାଇକି ରଖିଛି। ଏମିତି ସବୁ ଆଜି ହେଇଛି। ସନ୍ଧ୍ୟାବେଳେ ଆମେ ଯାଇକି ଗଣେଶଙ୍କର ମୂର୍ତ୍ତି କିଣିକି ଆଣିକି ଆସିବୁ। ଦେଖିବା କ'ଣ ହେଉଛି ଆଗକୁ ଭିଡ଼ିଓ। ଆଉ ଉପରେ ଲୁଗା ନେଇକି ଶୁଖେଇକି ଆସିଛି। ଯଦି ଟିକେ ଭଲ ଖରା ହେବ ତ ଉପରଟା ଝାଡ଼ୁ କରିକି ସଫା କରିବି ବୋଲିକି ଭାବୁଛି। ହଉ ତାହେଲେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ।